এইটা দেখନ୍ତୁ ଏଇଟା ପୋଇ ଗଛ ମୁଁ ଆକୁ ଗଛ ଲଗେଇ ନଥିଲି ଏ ପୋଇ ଖାଇବାକୁ ଆସିଥିଲା ଆର ଡାଳକୁ ମୁଁ ପାଣିରେ ପକେଇକିରି ଚେର ହେଇଯାଇଥିଲା ତା ଦେହରେ ପୋଇ ଗୁଡ଼ାକ ସବୁ ହେଇଥିଲା କିନ୍ତୁ ଏ ଗଛଟା କାଟିବାକୁ ପଡ଼ିବ କାହିଁକିନା ଦେଖନ୍ତୁ ଏ ଗଛରେ କେତେ ସାରା ଜଉ ପୋକ ହେଇଯାଇଗଲେଣି ଏଇଟା ବାହାରକୁ ଜଣାପଡ଼ୁନି କିନ୍ତୁ ସାଇଡ଼ରେ ଜଉ ପୋକ ହେଉଛି ତେଣୁକରି ଏ ଗଛଟାକୁ କାଟିଦେବାକୁ ପଡ଼ିବ ନାହିଁ ତ ଏଇଠୁ ଜଉ ପୋକ ସବୁ ଗଛ ଗୁଡ଼ାକୁ ସ୍ପ୍ରେଡ୍ ହେଉଛି ଏ ଗଛକୁ ନ କାଟିଲେ ଆଉ କୌଣସି ଗଛକୁ ରଖିବନି ସବୁ ଗଛରେ ଜଉ ପୋକ ହେଇଯିବ ଆଉ ଏ କୁଣ୍ଡଟାରେ ବି ମୁଁ ଆଉ ଗୋଟେ ଅଲଗା ଗଛ ଲଗେଇବି ଏ ପୋଇ ଗଛ ସବୁ ଗୁଡ଼ାକ କାଟିକିରି ବାହାର କରିଦେବି ମୁଁ ଭାବିଥିଲି ଟିକେ ପୋଇ ହେବ ଆଧିରେ ଟିକେ ପୋଇ ମଞ୍ଜି ହେବ ରାଇ କରିବି କିନ୍ତୁ କିଛି ହେଲାନି ପୋଇ ମଞ୍ଜି ରାଇ କ'ଣ ହେବ ସବୁ ଜଉ ପୋକ ହେଇଗଲା ଦେଖନ୍ତୁ ଏଇ ଜଉ ପୋକ ପାଇଁକି ଏଇଠି ଏ ମାଟିରେ କେତେ ସାରା ପିମ୍ପୁଡ଼ି ନାଲି ପିମ୍ପୁଡ଼ି କାମୁଡ଼ିବ ମାନେ ପୁରା ବିଷାକ୍ତ ଦେଖନ୍ତୁ ଏଠି କେତେ ସାରା ପିମ୍ପୁଡ଼ି ତଳେ ରହିଛନ୍ତି କାମୁଡ଼ି ପକେଇଲେ ଲୋ ଏ ଗଛ ରହିବା ଉଚିତ ନୁହଁ ଏ ଗଛ କାଟ ଫୋପାଡ଼ ଭାବୁଥିଲି ଏ ପୋଇ ଖଣ୍ଡ ଦୁଇ ଖଣ୍ଡ ଟିକେ ସୁନ୍ଦରିଆ ଦେଖାଯାଉଛି କଅଁଳିଆ ଅଛି ଭଲ ଅଛି କିନ୍ତୁ ନାଇଁ ଇଏ ବି ସବୁ ପୋକ ଆଉ ଏ ପୋକର ପ୍ରଭାବ ହେଉଛନ୍ତି ଏ ପିମ୍ପୁଡ଼ି ସବୁ ଫାଇନାଲି ଏ କଟା ହେଇଗଲା ଆଧିରେ ଅଲଗା ଗଛ ଲାଗିବ।